ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ପାଳ ଛତୁର ଆଚାର ଶିଖେଇବି। ପାଳ ଛତୁକୁ ସର୍ବପ୍ରଥମେ ଛୋଟ ଛୋଟ ଖଣ୍ଡ କରି ଭାଜି ନେଲେ, ତାପରେ କଡ଼େଇରେ ତେଲ ନେଇ ସେଇ ପାଳ ଛତୁକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପିଲାମାନେ କିପରି ଭାବରେ ଭଲ ଭାବରେ ତାକୁ ଭାଜୁଛନ୍ତି। ଯେପର୍ଯ୍ୟନ୍ତ ଛତୁର ପାଣି ଅଂଶ ବାହାରି ଯାଇନାହିଁ ବା ଲାଲ ପଡ଼ିନି, ସେ ପର୍ଯ୍ୟନ୍ତ ଭାଜିଲେ। ଭାଜିକି ଏକ ପରିଷ୍କାର ପାତ୍ରରେ ଆମେ କାଢ଼ିଦେଲେ। ତାପରେ ବାକିତକ ତେଲକୁ ପକାଇ କଞ୍ଚା ଲଙ୍କାକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ କିପରି ଭାବରେ ଆମ ପିଲାମାନେ ଭାଜୁଛନ୍ତି। ଆଉ ନରମ ହେଲା ପରେ ତାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେଲେ। ବାକି ଥିବା ତେଲ 300 ଏମ୍ଏଲ୍ରୁ ବାକି ଥିବା ତେଲରେ ଗରମ କଲା ପରେ ଆପଣ ହେଙ୍ଗୁ ପକାଇବେ। ହେଙ୍ଗୁରୁ ଫେଣ ମାରିଲା ପରେ କଳା ଜିରା, ପାନମଧୁରୀ, ସେଥିରେ ମେଥି ପକାଇକି ଭଲ ଭାବରେ ଭାଜିବା। ଟିକିଏ ଭାଜିଗଲା ପରେ ତାପରେ ଫୁଟଣ ପକାଇବା। ଫୁଟଣ ପକାଇଲା ପରେ ଟିକିଏ ଭାଜିବା, ଯେମିତିକି ଫୁଟଣ ଲାଲ ହେଲା ପରେ। ଦେଖନ୍ତୁ, ଫୁଟଣ ପଡ଼ିଲା। ଫୁଟଣ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଲେ। ଭାଜିଲା ପରେ କ'ଣ କରିବା ନା, ତା ପୂର୍ବରୁ ଛେଚା ହେଇଥିବା ଅଦାକୁ, ଦର ଛେଚା ହେଇଥିବା ଅଦା ଆଉ ଆପଣଙ୍କର ଧନିଆ ପାଉଡ଼ର, ଆପଣଙ୍କର ଗରମ ମସଲା ଗୁଣ୍ଡ, ଏସବୁ ପକାଇକି ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ କିପରି ଭାବରେ ଭାଜୁଛନ୍ତି। ଶେଷରେ ଆମେ କ'ଣ କଲେ, ଲାଲ ମିର୍ଚି ଯେଉଁ ଲଙ୍କା ପାଉଡ଼ରକୁ ଆମେ ପକାଇକି ଭଲ ଭାବରେ ଭାଜିଲେ। ଭାଜି ସାରିଲା ପରେ, ଟିକିଏ ଭାଜି ହେଲା ପରେ ଭିନେଗାର ପକାଇକି ଆମେ କ'ଣ କରିବା ନା, ଚୁଲାରୁ ଓହ୍ଲାଇ ଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଭଲ ଭାବରେ ତାକୁ ପ୍ରପର୍ଲି ତାକୁ ଗୋଳାଇବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଭଜା ହେଇଥିବା ଛତୁକୁ ଅଳ୍ପ ଅଳ୍ପ ମାତ୍ରାରେ ପକାଇ ଭଲ ଭାବରେ ଗୋଳେଇବା, ଯେପରିକି ଛତୁ ଭାଙ୍ଗି ନଯାଏ। ନଜର ଦେବେ ଯେପରିକି ଛତୁ ଭାଙ୍ଗି ନଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ସ୍ୱାଦିଷ୍ଟି ଛତୁ ଆଚାର, ପାଳ ଛତୁ ଆଚାର। ଯଦି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।